ନମସ୍କାର, ମମତା କିଚେନ୍ ରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତିଆରି କରିବି ପନିର ଆଉ ଆଳୁ ତରକାରୀ। ଆପଣମାନେ ତ ପନିର ଆଳୁର ବିଭିନ୍ନ ରକମ ତରକାରୀ ଖାଇଥିବେ, କିନ୍ତୁ ଏଇଟା ସେମିତି କିଛି ରିଚ୍ ତରକାରୀ ନୁହେଁ, ଏଇଟା ଦେଶୀ ପନିର ଆଳୁ ତରକାରୀ। ତା ପାଇଁ ମୁଁ ନେଇଛି 250 ଗ୍ରାମ ପନିର, 2ଟା ବଡ଼ ବଡ଼ ପିଆଜ କଟା, 4ଟା ବଡ଼ ଆଳୁ ଏମିତି ଛୋଟ ଛୋଟ କାଟି ଦେଇଛି, 2ଟା ଟମାଟର, 1 ଇଞ୍ଚ ଅଦା ନେଇଛି, ରସୁଣ 8-10 ପାଖୁଡ଼ା ନେଇଛି, ତେଜପତ୍ର ନେଇଛି, ମସଲାରେ ନେଇଛି ହଳଦୀ, ଲୁଣ ସ୍ୱାଦ ଅନୁସାରେ 5 ଫୁଟଣ, ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ର ଆପଣ ନିଜ ଇଚ୍ଛା ଅନୁସାରେ ଦେବେ। ଗରମ ମସଲା ପାଉଡ଼ର 1/2 ଚାମଚ ନେଇଛି, ଜିରା ପାଉଡ଼ର 1 ବଡ଼ ଚାମଚ ନେଇଛି, ପାଣି ନେଇଛି, ଆଉ ସୋରିଷ ତେଲରେ ତିଆରି କରିବି। ପ୍ରଥମେ ମସଲାଟା ବାଟିଦେବା, ଅଦାଟା ପକାଇଦେବି, ରସୁଣ ଦେଇଦେବି, ଅଳ୍ପ ଟିକେ ପିଆଜ ବି ଦେଇଦେବି, ଆଉ ଟମାଟର ଦେଇଦେବି, ତାକୁ ଭଲ ଭାବରେ ପେଷ୍ଟ କରିଦେବି। ଦେଖନ୍ତୁ ଏମିତି ପେଷ୍ଟ ହେଇଯାଇଛି, ତାକୁ ସାଇଡ଼୍ ରଖିଦେବା। ଗ୍ୟାସ୍ ଅନ୍ କରିବା। ପ୍ରଥମେ ଟିକିଏ ବେଶୀ ତେଲ ପକାଇକି ପନିରଟା ଟିକିଏ ମୁଁ ଛାଣିକି ରଖିଦେବି, ତା'ପରେ ତରକାରୀ କରିବା। ଆଜ୍ଞା, ପନିର ଛାଣିକି ରଖିଦେବା ଲାଲ ଲାଲ କରିକି। ଏଇଟା ପୁରାପୁରି ଗାଉଁଲି ପନିର ଆଳୁର ଗାଉଁଲି ତରକାରୀ। ହେଇଗଲା, ଲାଲ ହେଇଗଲା, କାଢ଼ି ଦେବା ତାକୁ ଏବେ। ତା'ପରେ ଟିକିଏ ହଳଦୀ ପକାଇଦେବା, ତେଲ ଛିଟକିବନି। ତା'ପରେ ଆଳୁଟାକୁ ଆମେ ଭାଜିଦେବା ଟିକିଏ ଲାଲ କରି। ଟିକିଏ ଲୁଣ ବି ଦେଇଦେବା ଆମେ, ଅଲଣା ଲାଗିବନି। ଆଳୁଟା ହେଇଗଲା, ଆଳୁଟା ମୁଁ ବାହାର କରିଦେବି ବର୍ତ୍ତମାନ। ଟିକେ ହଳଦୀ ପକାଇଦେବା, ଯେଉଁ ତେଲ ଅଛି ଆଉ 2 ଚାମଚ ତେଲ ସେଇଠି ଅଛି, ହଳଦୀ ପକାଇଦେବା, ଫୁଟଣ ପକାଇଦେବା। ତେଜପତ୍ର ଟିକେ ପକାଇଦେବା, ଟିକେ ସିମ୍ କରିଦେବା। ତା'ପରେ କଟା ପିଆଜ ପକାଇଦେବା, ଅଧା ପିଆଜ ଆମେ ମସଲାରେ ଦେଇଥିଲେ ଆଉ ଅଧା ପିଆଜ ଥିଲା, ତା'ପରେ ଭାଜିଦେବା ଲାଲ କରି ବଢ଼େଇଦେବା। ଭଲ ହେଇ ଲାଲ ହେଇଗଲା ପରେ ମସଲା ଦେବା, ପିଆଜ ଯଦି ଭଲ ଭାବରେ ଏଇଠି ଲାଲ ହେଇଯିବ ତାହେଲେ ଆଉ ଲାଲ କରିବା ପାଇଁ ଆମକୁ ଚିନି ବି ଦେବାକୁ ପଡ଼ିବନି, କାରଣ ସେ ପିଆଜ ଯେଉଁ ଲାଲ ହେଇଥିବ ସେଇଥିରେ ହିଁ ତରକାରୀଟା ଆମର ଲାଲ ଦେଖାଯିବ, ତେଣୁ ପିଆଜଟା ଆମେ ଭଲକି ଲାଲ କରି ଭାଜିଦେବା। ତା'ପରେ ଆମେ ଯେଉଁ ଜିରା ପାଉଡ଼ର ଅଛି, ଜିରା ପାଉଡ଼ର 1 ଚାମଚ ପକାଇଦେବା। ଆପଣ ଯଦି ଚାହିଁବେ ଜିରା ବାଟିକି ବି ଦେଇପାରିବେ। ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ ପକାଇବେ, ଯେତିକି ରାଗ ଖାଇବେ। ତା'ପରେ ମୁଁ ଯେଉଁ ମସଲାଟା ବାଟିଥିବି, ଅଦା ରସୁଣ ଟମାଟର ପିଆଜ, ତାକୁ ଦେଇଦେବି। ମସଲାଟା ଟିକେ କଷିବା ଭଲ କି। ମସଲାଟା ହେଇ ଆସିଲାଣି, ଆଉ ଟିକିଏ ହେବାର ଅଛି, କିନ୍ତୁ ମୁଁ ଏବେ ଆଳୁ ପକାଇଦେବି, ଆଳୁଟା ତା ସାଙ୍ଗରେ କଷି ହେଇଯିବ, ମସଲାଟା ବି କଷି ହେଇଯିବ। ୟାକୁ ଆପଣ ପନିର ଆଳୁ ରସ ମଧ୍ୟ କହିପାରିବେ, ଯେମିତି ଆଳୁ ପୋଟଳ ରସା, କୋବି ଆଳୁ ରସା, ସେମିତି ଏଇଟା ପନିର ଆଳୁ ରସା। ଏଥିରେ ପାଣି ବି ବେଶୀ ରହିବନି, ଅଳ୍ପ ପାଣି ରହିବ, ଟିକିଏ ଏବେ ପାଣି ପକାଇଦେବା, ଅଳ୍ପ ଟିକିଏ, ଅଧା କପ୍ ଖଣ୍ଡେ ପାଣି ପକାଇ ଦେଇକି ମସଲାଟା ଟିକେ ହାତକୁ ଦେବା ଆଳୁଟା।
ଆମେ ଲୁଣ ପକାଇଦେବା, ସିଝିଯିବ ଜଲ୍ଦି ଆଳୁଟା। କଷା ହେଇଯାଇଛି, ତେଲ ବି ଉପରକୁ ବାହାରି ଆସିଛି। ବର୍ତ୍ତମାନ ପାଣି ଦେବା ଯେତିକି ଦରକାର। ଦେଢ଼ ଗ୍ଲାସ୍ ପାଣି ଦେଇଛି, ଆଉ ଅଧ ଗ୍ଲାସ୍ ପାଣି ମୁଁ ଦେବି, କାହିଁକିନା ବେଶୀ ଝୋଳ ଏଇଟା ହେବନି। ଆଉ ପାଣିଟା ଆପଣଙ୍କ ହିସାବରେ ଆପଣ ଦେବେ, କେତେ ଝୋଳ ଖାଇବେ କେତେ, ଯେମିତି ହିସାବରେ ଆପଣ ଦେବେ। ବର୍ତ୍ତମାନ ଢାଙ୍କି ଦେବା, ଦେଖିବା ଆଳୁଟା ସିଝି ଯାଇଛି। ଅଳ୍ପ ଟିକେ 2-3 ମିନିଟ୍, 5 ମିନିଟ୍ ହେଲେ ହେଇଯିବ। ତା'ପରେ ଆମେ ଆଉ 5 ମିନିଟ୍ ଥିବ ଓହ୍ଲେଇବା ପାଇଁ ପନିରଟା ପକାଇଦେବା। ପନିରଟା ତା ସାଙ୍ଗେ ଟିକେ ସିଝିବ, ଟାଇମ୍ ଲାଗିବ ଟିକେ ସିଝିବା ପାଇଁ 5-10 ମିନିଟ୍। ତା'ପରେ ଆମେ ଢାଙ୍କି ଦେବା। ଆମ ତରକାରୀ ଦେଖିବା କେମିତି ହେଇଛି। ମୁଁ ତରକାରୀ ହେଇଯାଇଛି, ଆଉ ପନିର ବି ନରମ ହେଇଯାଇଛି, ସିଝିଯାଇଛି ଆଳୁ। ତା'ପରେ ଆମେ 1/2 ଚାମଚ ତା ଉପରେ ଗରମ ମସଲା ପକାଇଦେବା। ତରକାରୀ ହେଇଗଲାଣି, ଆମେ ଅଫ୍ କରିଦେବା। ତା'ପରେ ଟିକେ ଧନିଆ ପତ୍ର ପକାଇଦେବା ସବୁଆଡ଼େ। ଆମର ପନିର ଆଳୁ ଦେଶୀ ଷ୍ଟାଇଲରେ ତରକାରୀ ହେଇଯାଇଛି। ଆପଣ ଯଦି ଏ ରେସିପି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। କିଛିଟା ରେସିପି ଆପଣମାନେ କହିଛନ୍ତି, ଡିମାଣ୍ଡ କରିଛନ୍ତି, ମୁଁ ତାକୁ ପକାଇ ପାରେନି, ବହୁତ ଶୀଘ୍ର ତାକୁ ମୁଁ ପକାଇବି। ଆଉ ଅଲଗା ଯଦି କିଛି ରେସିପି ଦେଖିବାକୁ ଚାହିଁବେ ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ।